ନମସ୍କାର ବନ୍ଧୁଗଣ, ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କର ମେ ମାସରେ ପ୍ରେମ, ବୈବାହିକ ଜୀବନ, ପାରିବାରିକ ଜୀବନ କେମିତି କଟିବ, ଆସନ୍ତୁ ଜାଣିବା। ଆପଣଙ୍କର ପ୍ରେମର ଭାବ ହୋଇଥାଏ ପଞ୍ଚମ ଭାବ। ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ଏ ମାସରେ ମେ 11 ତାରିଖରେ ଯେତେବେଳେ ପଞ୍ଚମ ଘରକୁ ଚଳନ କରିବେ, ଆପଣଙ୍କର ଉଚ୍ଚସ୍ଥ ହେବେ, ରୁଚକ ନାମକ ରାଜଯୋଗ ସୃଷ୍ଟି କରିବା ଦ୍ୱାରା ଆପଣଙ୍କର ପ୍ରେମ ଜୀବନ ଭଲରେ ରହିବ, କିନ୍ତୁ ହିଟେଡ଼ ଆର୍ଗୁମେଣ୍ଟ ଟିକେ ରହିବ। ଯେହେତୁ ମଙ୍ଗଳଙ୍କ ସହିତ ସୂର୍ଯ୍ୟ ମହାଗ୍ରହ ଆପଣଙ୍କର ପଞ୍ଚମରେ ଅବସ୍ଥାନ କରୁଛନ୍ତି, ସେଥିପାଇଁ ଆପଣଙ୍କର ଟିକେ ଏମିତି ହିଟେଡ଼ ଆର୍ଗୁମେଣ୍ଟ ରହିପାରେ ଏବଂ ସେଇଟାକୁ ଟିକେ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ଏବଂ ଆପଣଙ୍କ ଯଦି ପାରିବାରିକ ଜୀବନ ଦେଖିବାକୁ ଆମେ ଯାଉଛେ, ଆପଣଙ୍କର ସପ୍ତମାଧିପତି ବୁଧ ଏ ମାସରେ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରୁଛନ୍ତି ଏବଂ 14 ତାରିଖ ପରେ ବୁଧଙ୍କର ଯେତେବେଳେ ଗୋଚର ଷଷ୍ଠ ସ୍ଥାନକୁ ହେବ, ଆପଣଙ୍କର ଟିକେ ପ୍ରୋବ୍ଲେମ୍ ରହିବ ମ୍ୟାରେଡ଼ ଲାଇଫ୍ରେ। ଆପଣଙ୍କର ଯିଏ ପାର୍ଟନର୍ ଅଛନ୍ତି, ତାଙ୍କର ଟିକେ ହେଲ୍ଥ ଇସ୍ୟୁ ରହିପାରେ, ଆପଣଙ୍କ ଭିତରେ ଟିକେ କନଫ୍ଲିକ୍ଟ ହେଇପାରେ, ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ, ଠିକ୍ ରହିବ, ଆଉ ସବୁ ଜିନିଷ ଠିକ୍ ରହିବ। ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।